ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ଗପ କହିବି। ତାହା ହେଲା କୁକୁଡ଼ା ଓ କୁମ୍ଭୀର ଗପ। ଚାଲ ତୁମେମାନେ ସମସ୍ତେ ମନ ଦେଇ ତାକୁ ଶୁଣିବ। ଚାଲ ଆମେ ଗପଟିକୁ ଆରମ୍ଭ କରିବା। ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। ସେ କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। ସେତିକିବେଳେ କୁମ୍ଭୀର ତାକୁ କହିଲା, ମୁଁ ତତେ ଖାଇବି। କୁକୁଡ଼ାଟି କୁମ୍ଭୀରର କଥା ଶୁଣିକି ଡରିଗଲା। ସେ କହିଲା, ମୋତେ ତୁମେ ଛାଡ଼ିଦିଅ। ମୁଁ ପରା ତୁମର ଭଉଣୀ ହେବି। ପ୍ଲିଜ୍ ମୋତେ ଛାଡ଼ିଦିଅ। ଏହା ଶୁଣି କୁମ୍ଭୀର ତା ମନରେ କ'ଣ ଭାବିଲା କେଜାଣି ଏବଂ ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, ଆରେ ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକିବେଳେ ଝିଟିପିଟିଟିଏ ସେଠାକୁ ଆସିଗଲା। ତ କୁମ୍ଭୀର ଝିଟିପିଟିକୁ ଦେଖି ପଚାରିଲା, ଆଚ୍ଛା କହିଲୁ କୁକୁଡ଼ା ମୋର ଭଉଣୀ କେମିତି ହେଲା ଯେ ମୁଁ ତା କଥାରେ ପଡ଼ି ତାକୁ ଛାଡ଼ିଦେଲି? କୁମ୍ଭୀରର କଥା ଶୁଣି ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇଜଣ ଯାକ ଅଣ୍ଡାରୁ ଜନ୍ମ ହୋଇଛ। ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। ତ ଅଣ୍ଡାବାଲା ପିଲାମାନେ ସବୁ ଭାଇ ଭଉଣୀ। ତ ପିଲାମାନେ ସମସ୍ତେ ଗପଟିକୁ ଶୁଣିଲ ଏବଂ ଏଠାରୁ ସମସ୍ତେ ଗପଟିକୁ ଲେଖିନେବ। ଏତିକିରେ ମୁଁ ରହୁଛି।